ନମସ୍କାର ଦର୍ଶକ ବନ୍ଧୁ, ଓମ୍ ଶାନ୍ତି। ଶରୀର ନାମ ବ୍ରହ୍ମା କୁମାର କ୍ଷୀରୋଦ। ମୁଁ ଜ୍ଞାନରେ ଚାଲିବା ପ୍ରାୟ 28 ବର୍ଷ ପୁରା ହେବାକୁ ଯାଉଛି। 23 ଡିସେମ୍ବର 1993 ମୁଁ ଜ୍ଞାନ ପାଇଥିଲି। ତାହା ଥିଲା କେନ୍ଦୁଝର ଜିଲ୍ଲା ସଦର ମୁଖ୍ୟ ଟାଉନରେ। ସେଠାରେ ଜଣେ ପ୍ରଥମେ ମୋତେ ମାଉସା ସେ ନିମନ୍ତ୍ରଣ କାର୍ଡ଼ ଧରି ଆସିଥିଲେ। ମୋତେ କହିଲେ ଚାଲ ଯିବା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟକୁ। ମୁଁ କହିଲି ହଠାତ୍ କ'ଣ ମୋତେ ଏମିତି କହୁଛନ୍ତି, ମୁଁ କେମିତି ଯିବି, ମୁଁ ତ କିଛି ପ୍ରିପେୟାର ହେଇନି। ନା ସେଠାରେ ଯିବାର କିଛି ନାହିଁ, ଆମେ ଆଗ ଯାଇକି ଦେଖା କରିବା, ତାପରେ ସେମାନେ ତାଙ୍କର ଆମକୁ ଆଧ୍ୟାତ୍ମିକ ଜ୍ଞାନ ବିଷୟରେ ବୁଝେଇବେ। ତେଣୁ ତୁମେ ଚାହୁଁଥିଲ ତ ଯିବା ପାଇଁ ଯିବା। ତେଣୁ ମଉସାଙ୍କ ସହିତ ମୋର ଆଗରୁ ବି ବହୁତ ସମ୍ପର୍କ ଭଲ ଥିଲା। ଆମେ ଏସବୁ ଧର୍ମ ବିଷୟରେ, ପୁରାଣ ବିଷୟରେ, ଗୀତା ମୁଁ ପ୍ରତ୍ୟେକ ଦିନ ପଢ଼େ, ଏସବୁ ବିଷୟରେ ଆମେ ଆଲୋଚନା ହୋଇଥାଏ। ତେଣୁ ସେ ବି ଭାରି ଖୁସି ଥାନ୍ତି, ତାଙ୍କର ଇଚ୍ଛା ଯେ ମୋତେ ସାଙ୍ଗରେ ନେଇ ବ୍ରହ୍ମପୁର ଆଶ୍ରମ ଯିବେ। ତେଣୁ ସେ ମୋତେ ଡାକିଲେ ଏବଂ ମୁଁ ଖୁସିରେ ତାଙ୍କ ସହିତ ଆଶ୍ରମ ଗଲି। ସେଠାରେ ଯାଇକି ପହଞ୍ଚିଲୁ, ସମୟ 5:30 ଥିଲା ଟାଇମ୍। ସେଠି ପହଞ୍ଚିଲା ପରେ କେତେଜଣ ଭାଇ ବି ମଧ୍ୟ ମୋର ଚିହ୍ନାପରିଚ ଥିଲେ, ସେମାନେ କହିଲେ ଭାଇ ଆସିଛନ୍ତି ଆସନ୍ତୁ, ଭାରି ଖୁସିରେ ମୋତେ ଡାକିନେଲେ ଏବଂ ତାଙ୍କର ସେଠି ବସିବା ପାଇଁ କହିଲେ। ଶୋଭା ପଡ଼ିଥାଏ ଭେଜିଟେରିଆନ୍ ରୁମ୍, ଏବଂ ଆମେ କେତେଜଣ 2-3 ଜଣ ଆଗରୁ ବସିଥିଲେ ଏବଂ ଆମେ 2 ଜଣ ଗଲୁ। ତାପରେ ପୁଣି 10-15 ଜଣ ଭାଇ ଭଉଣୀ ଆସିଲେ। ସେଠି ଗୋଟେ ତଳେ ଛୋଟ ହଲ୍ ଥିଲା, ସେଠାରେ ତାଙ୍କର ରେଗୁଲାର କ୍ଲାସ୍ କରାଯାଏ। ସେଠାରେ ଆମକୁ ବସେଇଲେ ଏବଂ ଆରମ୍ଭ କଲେ ଯେ ତୁମେମାନେ କିଏ ଏଠିକି ଆସିଛ, ତୁମର ପରିଚୟ। ପ୍ରଥମେ ଯେତେବେଳେ ଏ କଥା ପଚାରିଲେ ଆମେ ଆମର ଶାରୀରିକ ନାମ ସବୁ କହିଗଲୁ, କିନ୍ତୁ ସେ କହିଲେ ଏସବୁ ହେଉଛି ଶାରୀରିକ ନାମ, ମାନେ ସେଇଟା ଚିରସ୍ଥାୟୀ ନୁହେଁ, ତାକୁ ମଣିଷ ତୁମକୁ ଦେଇଛନ୍ତି, କିନ୍ତୁ ତୁମର ବାସ୍ତବିକ ପରିଚୟ ହେଉଛି କୁମାର ଅବିନାଶୀ ଆତ୍ମା, ଯିଏକି ଶରୀରକୁ ଚଲାଉଛି। ସେହି ଆତ୍ମା ହିଁ ଶରୀର ଦ୍ୱାରରେ ପ୍ରବେଶ କରି ଆଖିରେ ଦେଖୁଛି, ମୁଖରେ ବୋଲୁଛି, କାନରେ ଶୁଣୁଛି ଏବଂ କର୍ମ ଅଙ୍ଗ ଦ୍ୱାରା କରିଥାଏ। ତେଣୁ ବାସ୍ତବିକ ସିଏ ହେଉଛି ଏ ପରମପିତା ପରମାତ୍ମାଙ୍କ ସନ୍ତାନ, ତୁମେ ହେଉଛ ମୋର ଅବିନାଶୀ ଆତ୍ମା। ତେଣୁ ଏ ପରିଚୟ ତୁମର ଆଜିଠାରୁ ନୂଆ ହେଲା, ତୁମର ନାମ ଆତ୍ମା। ତେଣୁ ବହୁତ ଖୁସି ଲାଗିଲା ଯେ ବାସ୍ତବିକ ଆତ୍ମା ବିଷୟରେ ଶୁଣିଥିଲୁ, କିନ୍ତୁ ଆତ୍ମାର ରହସ୍ୟ କିଛି ଜାଣିନଥିଲୁ, ଅନୁଭବ ନଥିଲା, ଖାଲି ଆମେ ନାମକୁ ମାତ୍ର ଶୁଣିଥିଲୁ। ତାପରେ ଭଉଣୀ ଆରମ୍ଭ କଲେ 7 ଦିନର କୋର୍ସ। ସେ ଆମକୁ ବୁଝେଇଲେ ପ୍ରଥମେ ତୁମେ ଆତ୍ମା, ଆତ୍ମାର ପରିଚୟ ପାଇଲ, ବର୍ତ୍ତମାନ ତୁମେ କାଲିକି ଆସିବ, ତୁମକୁ ପରମାତ୍ମାଙ୍କ ପରିଚୟ ଦିଆଯିବ। ଆମେ ବହୁତ, ମୋତେ ଭାରି ଖୁସି ଲାଗିଲା ଯେ ଆତ୍ମାର ଛିନ୍ନ ପରିଚୟ ଦେଲେ, ଆତ୍ମାର ଏତେ ରହସ୍ୟ ଥିଲା ଆମେ ତାକୁ ଜାଣିନଥିଲୁ, ଏବଂ ଅନୁଭବ କଲେ ଯେ ବାସ୍ତବିକ ମୁଁ ହେଉଛି ଅବିନାଶୀ ଆତ୍ମା, ଯାହାକି ଶରୀରରେ ପ୍ରବେଶ କରି ଆଉ ମାନେ କର୍ମେନ୍ଦ୍ର ଦ୍ୱାରା କର୍ମ କରୁଅଛି। ତେଣୁ ଇନ୍ଦ୍ର ଗୁଡ଼ାକ ହେଉଛନ୍ତି ଆମର ଗୋଟିଏ ଗୋଟେ, ଆଉ ଯେମିତି ଶରୀରର ଅଙ୍ଗ ହେଉଛି ହାତ ଗୋଡ଼ ଆଖି କାନ, ସେମିତି ସୂକ୍ଷ୍ମ ଆତ୍ମାର ଅଙ୍ଗ ହେଉଛି ମନ ବୁଦ୍ଧି ସଂସ୍କାର। ଏଇଭଳିଆ ଭାବରେ ସେ ଯେଉଁ ବୁଝେଇ ଦେଲେ ବହୁତ ଖୁସି ଲାଗିଲା, ଯାହା ଆମେ ଖୋଜୁଥିଲୁ ତାହା ପାଇଗଲି। ତାପରେ କହିଲେ ତୁମେ କାଲି ପୁଣି ଆସିବ, ତୁମକୁ ପରମାତ୍ମାଙ୍କ ପରିଚୟ ଦିଆଯିବ। ମୋତେ ଭାରି ଖୁସି ଲାଗିଲା, ଆଚ୍ଛା ଯଦି ଆତ୍ମାର ଏତେ ସୁନ୍ଦର ରହସ୍ୟ ବୁଝେଇ ପାରିଲେ, କାଲି ନିଶ୍ଚୟ ପରମାତ୍ମାଙ୍କର ବିଷୟ ଭଲ ଭାବରେ ବୁଝେଇବେ, ଯାହାକୁ ଆମେ ଭଗବାନ ବୋଲି କହୁଥିଲୁ। ତେଣୁ ବଡ଼ ଖୁସିରେ ତା'ପରେ ଦିନ ଗଲି। ଠିକ୍ ସେହି ସମୟ 5:30 ଆମେ ଯାହା ପହଞ୍ଚିଲୁ, 5 ମିନିଟ୍ ଯୋଗ କରେଇଲେ, ଲାଲ ଲାଇଟ୍ ଦେଲେ, ତାପରେ ଆରମ୍ଭ କଲେ ଯେ ବାସ୍ତବିକ ନିରାକାର ପରମପିତା ପରମାତ୍ମା, ଯିଏକି ଜ୍ୟୋତିର୍ବିନ୍ଦୁ, ତାଙ୍କର ରୂପ ଯେମିତି ତୁମେ ଆତ୍ମା ସେମିତି ସିଏ ହେଉଛନ୍ତି ପରମାତ୍ମା, ତାଙ୍କ ରୂପ ହେଉଛି ଜ୍ୟୋତିର୍ବିନ୍ଦୁ। ତାପରେ ଆରମ୍ଭ କଲେ ସିଏ ହେଉଛନ୍ତି ମୁକ୍ତିଦାତା, ଜୀବନ ମୁକ୍ତିଦାତା, ପତିତକୁ ପାବନ କଲାବାଲା, ନର୍କକୁ ସ୍ୱର୍ଗ ବନେଇଲା ବାଲା, ଏବଂ ଭବସାଗରର ନଦୀରେ ପାର କଲାବାଲା ସିଏ ହେଉଛନ୍ତି ନାବିକ। ଏତେ ପରିଚୟ ସୁନ୍ଦର ଭାବରେ ବୁଝେଇଲେ ମୁଁ ପୁରା ବିଭୋର ହୋଇଗଲି। ତାପରେ ବାସ୍ତବିକ ଅନୁଭବ କଲି ଯେ ଯାହା ମୁଁ ଛୁଆଦିନୁ ଖୋଜି ଖୋଜି ଆଜି ଯାକେ ଆସିଥିଲି, ତାହା ବର୍ତ୍ତମାନ ବାସ୍ତବିକ ରୂପରେ ମୁଁ ଅନୁଭବ କରୁଛି ଏବଂ ତାଙ୍କୁ ପାଇଗଲି। ତାପରେ ମନରେ ଆଉ କ'ଣ ବା ଥାଇପାରେ, ଯିଏକି ମୁଁ ଆତ୍ମା ବି ଚିହ୍ନିଲି, ପରମାତ୍ମା ଚିହ୍ନିଲି, ତାପରେ ସିଏ ମୁକ୍ତି, ଜୀବନ ମୁକ୍ତି ଦାତା କିପରି। ତାପରେ ସିଏ ବୁଝେଇଲେ ଯେ ତୁମେ କାଲିକି ଆସିବ, ତୁମକୁ ରାଜଯୋଗ ବିଷୟରେ କୁହାଯିବ, ରାଜଯୋଗରେ ତୁମେ ତାଙ୍କ ସହିତ ମିଶିପାରିବ। ମୋତେ ଆହୁରି ଖୁସି ଲାଗିଲା, ଯଦି ଆମେ ନିଜକୁ ଜାଣିଲୁ, ଭଗବାନ ଜାଣିଲୁ ଏବଂ ଭଗବାନଙ୍କ ସହିତ ମିଶେଇଦେବେ, ତା'ଠାରୁ ଆଉ କ'ଣ ଦୁନିଆରେ ବଡ଼ କାମ ଥାଇପାରେ। ସେଠୁ ତା'ପର ଦିନ ବି ବଡ଼ ଖୁସିରେ ଗଲୁ। ଗଲାପରେ ସେ କହିଲେ ସେମିତି ଲାଇଟ୍ ଦେଲେ, ଲାଲ ଲାଇଟ୍ ଦେଲେ, କହିଲେ 5 ମିନିଟ୍ ଯୋଗ କର। ସେଠି ଯୋଗ କଲୁ, ଯୋଗ କଲାପରେ
ଖେଳ ଆରମ୍ଭ କଲେ ଯେ ରାଜଯୋଗ ଦ୍ୱାରା ତୁମେ ଭଗବାନଙ୍କୁ ପ୍ରାପ୍ତି କରିପାରିବ। ଆମେ ଗୀତାରେ ଶୁଣିଥିଲୁ ଯୋଗ ଭିତରେ ଶ୍ରେଷ୍ଠ ହେଉଛନ୍ତି ରାଜଯୋଗ, ତେଣୁ ସେ ରାଜଯୋଗଟା କ'ଣ? ସେ କହିଲେ ଦେଖ, ପରମାତ୍ମାଙ୍କ ସହ ମିଶିବାକୁ ହେଲେ ତାଙ୍କ ସହିତ ସମ୍ବନ୍ଧ କିଛି ଯୋଡ଼ିବାକୁ ପଡ଼ିବ। ଯେମିତି ତୁମେ ପିତା ପୁତ୍ର ବାପ ମା, ସେମିତି ତୁମେ ଭଗବାନଙ୍କୁ ଯଦି, ସିଏ ହେଉଛନ୍ତି ଆମର ସ୍ରଷ୍ଟା, ଇଏ ସୃଷ୍ଟିର ବି ସ୍ରଷ୍ଟା, ତେଣୁ ତୁମେ ହେଲେ କ'ଣ ତାଙ୍କର ସୃଷ୍ଟି, ତେଣୁ ତୁମେ ହେଲେ ତାଙ୍କର ସନ୍ତାନ। ତେଣୁ ସନ୍ତାନ କ'ଣ କରେ? ପିତାକୁ ଖୋଜିବା ପାଇଁ କିଛି ସମୟ ଦରକାର, ନା କିଛି ଆଧାର ଦରକାର, ନା କୌଣସି ଗୁରୁ ଦରକାର। ଯେମିତି ବାପା ମା ତ ପିଲା ଛୁଆ ତାଙ୍କୁ ସବୁବେଳେ ଖୋଜିଥାନ୍ତି ଏବଂ ବିନା କୌଣସି ମନ୍ତ୍ରଯନ୍ତ୍ର ଦ୍ୱାରା ସ୍ମୃତିରେ ରଖିଥାନ୍ତି, ସେମିତି ପରମାତ୍ମାଙ୍କୁ ତୁମେ ଯଦି ଚିହ୍ନିବ ଜାଣିବ ତାଙ୍କ ସହିତ ମିଶିବ, ସେଥିପାଇଁ ତାଙ୍କ ସହିତ ଗୋଟିଏ ସମ୍ବନ୍ଧ ଦରକାର। ସେ ସମ୍ବନ୍ଧଟି ହେଉଛି ପିତା ପୁତ୍ରର। ତେଣୁ ତୁମେ ଆଜିଠାରୁ ଆତ୍ମା ଜ୍ଞାନ ପାଇଲ, ଆତ୍ମା ହେଉଛି ପରମାତ୍ମାଙ୍କ ସନ୍ତାନ, ତୁମେ ଯେମିତି ଜ୍ୟୋତିବିନ୍ଦୁ ସେଠି ପରମା ହେଉଛନ୍ତି ଜ୍ୟୋତିବିନ୍ଦୁ। କେବଳ ତୁମ ପିତା ପୁତ୍ରର ସମ୍ବାଦ ଯୋଡ଼ିଲେ ହିଁ ତୁମେ ତାଙ୍କ ସହିତ ମିଶିପାରିବ। ତାପରେ ବୁଝାଇଲେ ରାଜଯୋଗ ମାଧ୍ୟମରେ ତୁମେ ଏ ସାରା ସୃଷ୍ଟିର ଜ୍ଞାନକୁ ଜାଣିପାରିବ ଏବଂ ଜନ୍ମଜନର ଯେଉଁ ବିକ୍ରମ ଥାଏ ତାହାକୁ ମଧ୍ୟ ଭସ୍ମ କରିପାରିବ। ତେଣୁ ରାଜଯୋଗ କ'ଣ? ତାପରେ ସେ ବୁଝାଇଲେ ବାସ୍ତବିକ ରାଜଯୋଗ ହେଉଛି ମିଳନ, ଆତ୍ମା ପରମାତ୍ମା ମିଳନକୁ କୁହାଯାଉଛି ଯୋଗ। ତେଣୁ ସେ ଯୋଗଟା କେମିତି ହେବ? ନା ତୁମ ବୁଦ୍ଧି ଦ୍ୱାରା ସେସବୁ ଯୋଗ କରିପାରିବ କେମିତି? ନା ତୁମେ ସ୍ମୃତି ଜାଣିଲ ଭଗବାନ ହେଉଛନ୍ତି ମୋର ପିତା, ତେଣୁ ପିତା ହେଉଛନ୍ତି କେଉଁଠି ଥାଆନ୍ତି? ନା ପରମଧାମରେ। ତେଣୁ ପରମଧାମ କେମିତି ଯିବା? ନା ମନ ଜ୍ଞାନରେ। ନା ଆମେ ଶୁଣିଦେଲୁ ଭାଗବତରେ ଯେ ବାସ୍ତବିକ ଭଗବାନଙ୍କର ଶ୍ରେଷ୍ଠ ଭକ୍ତ ଥିଲେ ନାରଦ, ନାରଦ ମନ ଜ୍ଞାନରେ ଯିବା ଆସିବା କରିଥିଲେ। ତେଣୁ ସେ ଜ୍ଞାନଟି କ'ଣ ବାସ୍ତବିକ ଆମେ ଜାଣିନଥିଲୁ, ଖାଲି ଶୁଣିଥିଲୁ, ଅନୁଭବ ନଥିଲା। ବର୍ତ୍ତମାନ ସେଇଟା ଖିନ୍ଭିନ୍ ଭାବରେ ଅତି ପ୍ରାମାଣ ଭାବରେ ଭଉଣୀ ବୁଝାଇଲେ ଯେ ଆତ୍ମାର ଜ୍ଞାନ ହେଉଛି ମନ। ତେଣୁ ତୁମେ ଯାହା ଚାହିଁବ, ଯେଉଁଠି ଚାହିଁବ ସେଠିକି କେମିତି ଯିବ? ନା ଉଦାହରଣ ଦେଲେ ଯେ ତୁମେ ମାମୁଁକୁ ଜାଣିଛ ନା? ହଁ, ଆଚ୍ଛା ମାମୁଁକୁ ମନେ ପକାଇଲେ ତୁମେ ସେଠି କ'ଣ କୌଣସି ସ୍ଥୂଳ ଯନ୍ତ୍ର ଦ୍ୱାରା ଯିବାକୁ ପଡ଼େ, ସାଇକେଲ ଘୋଡ଼ା ଗାଡ଼ି ବା କୌଣସି କାର ବସ୍? ନା ନାହିଁ, ସାଙ୍ଗେ ସାଙ୍ଗେ ମନେ ପଡ଼ିଲା ମାନେ ବାବା ଏ ମାମୁଁ ଆମର ସ୍ମୃତିରେ ଆସିଗଲେ ମାନେ ସାଙ୍ଗେ ସାଙ୍ଗେ ତାଙ୍କୁ ଅନୁଭବ କଲୁ। ନା ସେହିପରି ପରମପିତା ହେଉଛନ୍ତି ତୁମର ବାପା, ତୁମେ ଯେତେବେଳେ ସ୍ମୃତି କରିବ ତାଙ୍କୁ ଅନୁଭବ କରିବ। ତେଣୁ ଅନୁଭବ ମାଧ୍ୟମରେ ହିଁ ତୁମେ ଯେମିତି ଦିଲ୍ଲୀ ଯାଉଛ, ଦିଲ୍ଲୀର କଥା ମନେ ପଡ଼ିଗଲା, ଦିଲ୍ଲୀରେ ପହଞ୍ଚିଗଲ, ପରମଧାମର କଥା ସେମିତି ମନେ ପକାଇଲେ ତୁମେ ପରମଧାମ ପହଞ୍ଚିପାରିବ। ତେଣୁ ତୁମକୁ ପରମଧାମର ପରିଚୟ ଦରକାର, ଯେଉଁ ସ୍ଥାନରେ କି ପରମପିତା ପରମାତ୍ମାଙ୍କର ନିବାସ ସ୍ଥାନ, ତାକୁ ଶାନ୍ତିଧାମ, ନିର୍ବାଣଧାମ, ପରମଧାମ କୁହାଯାଏ। ତେଣୁ ବାସ୍ତବିକ ତୁମ ଆତ୍ମାଙ୍କର ଯେଉଁ ରହିବାର ସ୍ଥାନ, ସେ ଗାଁ ହେଉଛି ପରମଧାମ। ତା ନାଁ ଅନେକ, କିନ୍ତୁ ସେ ଧାମକୁ ପରମଧାମ କୁହାଯାଏ, ଯେଉଁଟାକି ଆତ୍ମା ଏବଂ ପରମପିତାଙ୍କର ବାସ୍ତବିକ ରହିବା ସ୍ଥାନ। ତେଣୁ ତାକୁ ସ୍ମୃତି କର, ଯିଏକି ସୂର୍ଯ୍ୟ ଚନ୍ଦ୍ର ତାରାଗଣଙ୍କ ଠାରୁ ଉପରେ, ସେଇ ଧାମ ହେଉଛି ପରମଧାମ। ତେଣୁ ଆଜିଠାରୁ ଦେଖ ଯେ ଆମେ ସେହି ପରମଧାମରେ ନିବାସ କରୁଥିବା ପରମପିତାଙ୍କ ସନ୍ତାନ, ଆମେ ଏ ଧରାଧାମ ସୃଷ୍ଟି ରୂପୀ ରଙ୍ଗମଞ୍ଚକୁ ଆସିଥାଉ ପାଠ ବଜାଇବା ପାଇଁ। ତେଣୁ ଏଇଠାରେ ଆମେ ପାଠ ବଜାଇ ଥାଉ ସତ୍ୟଯୁଗ ଆରମ୍ଭରୁ କଳିଯୁଗ ଶେଷ ପର୍ଯ୍ୟନ୍ତ, ଏଇ ଚାରିଯୁଗ ସତ୍ୟ ତର୍ତ୍ତା ଦପ୍ର କଳି। ତେଣୁ ଏଇ ଅନ୍ତିମ ସମୟରେ ପରମପିତା ପରମାତ୍ମା ଆସିଥାନ୍ତି ପତିତ ଆତ୍ମାଙ୍କୁ ବା ନର୍କକୁ ସ୍ୱର୍ଗ ବନାଇବା ପାଇଁ, ପତିତ ଆତ୍ମାଙ୍କୁ ପାବନା ବନାଇବା ପାଇଁ। କାହିଁକି? ନା ସେ ହେଉଛନ୍ତି ସୃଷ୍ଟିର ସ୍ରଷ୍ଟା, ଯେତେବେଳେ ଦୁଃଖ କଷ୍ଟ ହୁଏ ପିତାମାତା ସନ୍ତାନମାନଙ୍କର ଦୁଃଖ ସହିପାରନ୍ତି ନାହିଁ। ସେହିପରି ପରମପିତା ଯେହେତୁ ଆମ ଆତ୍ମାଙ୍କର ପିତା, ଆମେ ଯେତେବେଳେ ଡାକୁଛୁ ଦୁଃଖ ହେଉଛି, ହେ ପରମପିତା ଆସ, ବା ହେ ପତିତ ପାବନ ଆସ, ହେ ଦୁଃଖକର୍ତ୍ତା ସୁଖକର୍ତ୍ତା ଆସ, ଆମକୁ ସୁଖ ଶାନ୍ତି ଦିଅ। ସେହି ଭାବରେ କଳି ଯୁଗର ଶେଷ ବର୍ତ୍ତମାନ ହେଉଛି ସଙ୍ଗମ ଯୁଗ, ସତ୍ୟର ଆରମ୍ଭ କଳିର ଶେଷ। ଏହି ସମୟରେ ପରମପିତା ପରମାତ୍ମା ଆସି ଆମକୁ ନେଇଯିବା ପାଇଁକି ଆମକୁ ଦୈବ୍ୟ ଗୁଣର ଧାରଣା କରୁଛନ୍ତି, ଯେ ତୁମେ ଦୈବ୍ୟ ଗୁଣକୁ ଧାରଣ କର ଏବଂ ପତିତ ଗୁଣକୁ ଛାଡ଼। ପତିତ ଗୁଣ କ'ଣ? ନା କାମ କ୍ରୋଧ ଲୋଭ ଅହଙ୍କାର, ଏ ପାଞ୍ଚ ବିକାର ମଣିଷକୁ ଜନ୍ମ ଜନ୍ମାନ୍ତର ଦୁଃଖ ଦେଇ ଆସିଛି, ଏବଂ ସୁଖ ଦେଲାବାଲା କର୍ମ ହେଉଛି ଦୟା, କ୍ଷମା, ପ୍ରେମ, ଚିହ୍ନ, ଆନନ୍ଦ। ତେଣୁ ପରମାତ୍ମା ଆସିକି ଆମକୁ ଯେଉଁ ଶିକ୍ଷା ଦେଲେ ଯେ ତୁମେ ନିଜକୁ ଆତ୍ମାମାନ କର, ପରମପିତା ପରମାତ୍ମା ସନ୍ତାନ ତୁମେ, ତୁମେ ହେଉଛି ଅମର ଅଜର ଅବିନାଶୀ, ତୁମକୁ ନିଆଁ ପଡ଼ିପାରିବନି, ପବନ ଉଡ଼େଇ ପାରିବନି, ଖରା ଶୁଖେଇ ପାରିବନି, ଜଳ ବୁଡ଼େଇ ପାରିବନି। ତେଣୁ ଏ ଗୀତାରେ ମୁଁ ଶୁଣିଥିଲି, ଏଇଟା ବଡ଼ ଖୁସି ଲାଗିଲା ଯେ ମୁଁ ହେଉଛି ବାସ୍ତବିକ ସେ ଅମର ଅବିନାଶୀ ଆତ୍ମା, ସ୍ୱୟଂ ପରମପିତା ପରମାତ୍ମାଙ୍କର ସନ୍ତାନ। ଏହିସବୁ ସ୍ମୃତି ଆସିଲା ପରେ ପରମାତ୍ମାଙ୍କୁ ଅତି ସହଜରେ ଯେକୌଣସି ସମୟରେ ଯେତେବେଳେ ତୁମେ ଚାହିଁବ ପରମଧାମରେ ପହଞ୍ଚିପାରିବ, ପରମପିତାଙ୍କ ସହିତ ମେଳରୁ ବନେଇପାରିବ ଏବଂ ତାଙ୍କ ସହିତ ଆନନ୍ଦରେ ଅତିନ୍ଦ୍ରିୟ ସୁଖର ଅନୁଭବ କରିପାରିବ। ତେଣୁ ଅତିନ୍ଦ୍ରିୟ ସୁଖ କ'ଣ? ନା ଯେଉଁ ସ୍ଥୂଳରେ ଯେଉଁ ଆମେ
ଖାଉଛେ ପିଉଛେ ବୁଲୁଛେ ଯାହା କରୁଛେ ଏଇଟା ହେଉଛି ସ୍ଥୂଳ ଇନ୍ଦ୍ରିୟ ଦ୍ୱାରା ସୁଖ, ଆକୁ କୁହାଯାଉଛି ଇନ୍ଦ୍ରିୟ ସୁଖ। ଏବଂ ଯାହା ଏହି ସ୍ଥୂଳ ଇନ୍ଦ୍ରିୟ ଠାରୁ ଉପରେ ସେ ହେଉଛି ଇନ୍ଦ୍ରିୟଙ୍କ ଠାରୁ ଯେ ବାହାରେ ସେ ହେଉଛି ପରମାତ୍ମାଙ୍କର ଅତି ମିଳନକୁ ଯିଏକି ଅନୁଭବ କରାଇଥାଏ ସେ ହେଉଛି ଆତ୍ମାର ସୂକ୍ଷ୍ମ ଶକ୍ତି ମନ ବୁଦ୍ଧି ସଂସ୍କାର। ତେଣୁ ଶରୀରରୁ ଯେତେବେଳେ ଅଲଗା ହେଇ ଆମେ ଅତୀନ୍ଦ୍ରିୟ ସୁଖକୁ ଅନୁଭବ କରିବା ସେତେବେଳେ ଏଇ ଆତ୍ମିକ ସ୍ମୃତି ହିଁ ଆମର ଦରକାର ଯେ ମୁଁ ହେଉଛି ଆତ୍ମା, ମୋର ପରମପିତାଙ୍କ ସନ୍ତାନ, ମୋ ମନବୁଦ୍ଧି ଦ୍ୱାରା ସେସବୁ ସୁଖ ଶାନ୍ତି ଆନନ୍ଦକୁ ଅନୁଭବ କରୁଛି, ପରମାତ୍ମା ସହ ମିଳନ ମନଉଛି ଏବଂ ପରମପିତା ପରମାତ୍ମାଙ୍କ ସହିତ କମାଇଣ୍ଡ ହୋଇପାରିବା। ବାବା ଆମେ ଯେମିତି ପାଣି ସେଇଟା ଆମେ ଗାଧେଇଲା ବେଳେ ମିଶି ଯାଇଥାଉ ସାଗର ଭିତରେ, ସେହିପରି ଆମେ କେମିତି ପରମାତ୍ମା ସହ ମିଶିବା, ସେ ଗୋଟେ ଉଦାହରଣ ଦେଲେ ଯେ ଗୋଟେ କାଚ ଗିଲାସ ଭାଙ୍ଗିଦିଅ, ତେଣୁ କାଚକୁ କାଚରେ ଯୋଡ଼ିଲେ ସେ ଗିଲାସଟି ଯୋଡ଼ି ହେବ, ସେଥିରେ କାଠ ବା ପଥର ଯୋଡ଼ିଲେ ଯୋଡ଼ି ହେବ କି ନା? ସେମିତି ତୁମେ ଯେ ଆତ୍ମା, ତେଣୁ ଆତ୍ମିକ ସ୍ମୃତିରେ ରହିଲେ ପରମାତ୍ମା ସହ ମିଶିପାରିବ ଏବଂ ଆତ୍ମା ପରମାତ୍ମାଙ୍କର ଅଂଶ, ତେଣୁ ତାକୁ କୁହାଯାଏ ଅଂଶ, ଅଂଶରେ ମିଶିବ ବଂଶ ବଢ଼େଇବ। ତେଣୁ ଆମେ ହେଉଛେ ବାସ୍ତବିକ ଆତ୍ମା ପରମାତ୍ମାଙ୍କ ସନ୍ତାନ, ଆମେ ତାଙ୍କ ସହିତ ମିଶିପାରିବା। ଏହିପରି ଭାବରେ ତାପରେ ରାଜଯୋଗ ଶିଖିଲେ, ରାଜଯୋଗ ପରମାତ୍ମାଙ୍କର ସ୍ମୃତି ଦ୍ୱାରା ହିଁ ଆମେ ତାଙ୍କ ସହିତ ସମ୍ବାଦ ଯୋଡ଼ିଲେ ଏ ରାଜଯୋଗରେ ଆମେ ଲାଭ ନେଇପାରିବା ଏବଂ ଜନ୍ମଜନ୍ମାନ୍ତର ବିକ୍ରମକୁ ଆମେ ବିନାଶ କରିପାରିବା। ଯେତେବେଳେ ଏସବୁ ଶୁଣିସାରିଲି, ସାତ ଦିନ ସରିଗଲା, ସେଇଠୁ ଭଉଣୀ ପୁଣି କହିଲେ କାଲିକି ବି ତୁମେ ସକାଳେ ଆସିବ। ଆମେ କହିଲାରେ ରାଜଯୋଗ ଶୁଣିଲୁ, ସୃଷ୍ଟି ଚକ୍ର ବିଷୟରେ ଶୁଣିଲୁ, ଆତ୍ମା ପରମାତ୍ମାଙ୍କର ମିଳନ ବିଷୟରେ ଜାଣିଲୁ, ଆଉ କ'ଣ ଗୋଟେ ପୁଣି ଜ୍ଞାନ ରହିଗଲା ଯେ କାଲିକି ଆସିବୁ? ନା, ଆମେ ଆଜି ଯାକେ ଯାହା ଶୁଣୁଥିଲୁ ଆମେ ଶୁଣୁଥିଲୁ, ଯାହାଗୁଡ଼ା କି ଭଗବାନରେ ଆମକୁ ଶୁଣେଇଥିଲେ ଆମେ ତୁମକୁ ଶୁଣୁଥିଲୁ, କାଲି ତୁମେ ଆସିବ ତୁମେ ଭଗବାନଠାରୁ ଡାଇରେକ୍ଟ ଶୁଣିବ। ମୋତେ ବଡ଼ ଆଶ୍ଚର୍ଯ୍ୟ ଲାଗିଲା ଯେ ଏଭଳି କିଭଳିଆ କଥା ଯେ ଭଗବାନ ସହିତ ଡାଇରେକ୍ଟ କେମିତି ଶୁଣିବୁ? ନା ହଁ, ସେଦିନ ଥାଏ ବାସ୍ତବିକ December 31, ଆପଣ ଜାଣିଥିବେ ନୂଆ ବର୍ଷର ଆରମ୍ଭ, ପୁରୁଣା ବର୍ଷର ଶେଷ, ତେଣୁ ଆକୁ December 31 ସେତେବେଳେ ଥିଲା। ମୁଁ 23 ତାରିଖରୁ ଯାଇଥିଲି, 7 ଦିନ କୋର୍ସ ହେଲା, 31 ତାରିଖ ହେଉଛି ବାସ୍ତବିକ ଭଗବାନଙ୍କର ଅବତରଣ ଦିନ ଥିଲା। ସେଇଟା ତ ଆମେ ଭକ୍ତି ମାର୍ଗରେ ଜାଣିନଥିଲୁ, କିନ୍ତୁ ସେଦିନ ଥିଲା ନୂଆବର୍ଷର ଆଗମନ ପାଇଁକି ଗୋଟେ ବହୁତ ବଡ଼ ପ୍ରୋଗ୍ରାମ ହୁଏ ମାଉଣ୍ଟ ଆବୁରେ, ଯେଉଁଟାକି ଭଗବାନଙ୍କ ଅବତରଣ ଦିନ ଥିଲା। ତେଣୁ ସେ ଆମକୁ କହିଥିଲେ ଯେ କାଲି ତୁମେ ଭଗବାନଙ୍କ ଠାରୁ ଶୁଣିବ, ତେଣୁ ଆମେ ସେଦିନ ଗଲୁ। ସେଦିନ ଗଲା ପରେ ଆମକୁ ଆଣିକି ମୁରଲୀ ଶୁଣେଇଲେ। ମୁଁ କହିଲି ମୁରଲୀ କ'ଣ? ନା, ମୁରଲୀ ହେଉଛି ଭଗବାନଙ୍କ ବାଣୀ, ଯେଉଁଟା ଭଗବାନ ଶୁଣିଛନ୍ତି ସେଇଟା ଆମେ ପ୍ରିଣ୍ଟ କରିକିରି ଆମ ସବୁ ସେବା କେନ୍ଦ୍ରକୁ ଆସେ, ସେଇଟା ଆମେ ବର୍ତ୍ତମାନ ଆପଣଙ୍କୁ ଶୁଣେଇବୁ। ତେଣୁ ସେ ମୁରଲୀ ଯେତେବେଳେ ଶୁଣେଇଲେ ବହୁତ ଆନନ୍ଦ ଲାଗିଲା ଯେ ସେଠାରେ ପରମାତ୍ମା ସାରା ସୃଷ୍ଟିର ଆଦିମନ୍ତ ଅନ୍ତର ଜ୍ଞାନ ଶୁଣେଇଲେ। ତାପରେ ମୁଁ କହିଲି ତାହେଲେ ଆମେ କେମିତି ମିଶିବୁ? ନା, ତୁମକୁ ମାଉଣ୍ଟ ଆବୁ ଯିବାକୁ ପଡ଼ିବ, ମାଉଣ୍ଟ ଆବୁରୁ ଭଗବାନ ଆସିକି ଅବତରଣ କରୁଛନ୍ତି, ସେ ସ୍ଥାନକୁ ତୁମେ ଗଲେ ଡାଇରେକ୍ଟ ତାଙ୍କ ସହିତ ସାକ୍ଷାତ କରିପାରିବ। ମୁଁ ବଡ଼ ଖୁସି ଲାଗିଲା। ମୁଁ କହିଲି ସେଟା କେମିତି ଯିବି? ନା, ସେଥିପାଇଁ ତୁମକୁ 4ଟି ଜିନିଷର ତ୍ୟାଗ କରିବାକୁ ପଡ଼ିବ, ଖାନାପାନର ଶୁଦ୍ଧି କରିବାକୁ ପଡ଼ିବ, ରେଗୁଲାର ମୁରଲୀ ଶୁଣିବାକୁ ପଡ଼ିବ, ବ୍ରହ୍ମଚର୍ଯ୍ୟ ବ୍ରତ ପାଳନ କରିବାକୁ ପଡ଼ିବ, ତେଣୁ ତୁମେ ଏସବୁ କଲେ ଅମୃତବେଳା ଯୋଗ କରିବ, ଏଇ 4ଟା ଜିନିଷକୁ ତୁମେ ନିୟମିତ କଲେ ତୁମେ ଭଗବାନ ସହିତ ମିଶିପାରିବ। ତେଣୁ ମୋତେ ଭାରି ଖୁସି ଲାଗିଲା। ମୁଁ କହିଲି ଆମେ ଏଇ ମାସରୁ ହିଁ ଆମେ ସେସବୁ କରିଦେବୁ। ଦେଖନ୍ତୁ, ଗୋଟିଏ ମାସ ଭିତରେ ଆମ ଖାଦ୍ୟ ପାଣି ଶୁଦ୍ଧି ହେଇଗଲା, ଡେକ୍ଚି ପତ୍ର ଇଏ ସେ ଭଲ ମନ୍ଦ ସବୁ ତ୍ୟାଗ କରି ନୂଆ ବସ୍ତ୍ର ଧାରଣ କଲୁ, ନୂଆ ବାସନ କଲୁ, ଭଗବାନ ସହିତ ଭୋଗ ଲଗେଇକି ଆମେ ଭୋଜନ ଗ୍ରହଣ କଲୁ। ସେଇଦିନଠାରୁ ମାଛ ମାଂସ ପିଆଜ ରସୁଣ ସବୁ ଏକାଥରକେ ଛାଡ଼ିଦେଲୁ। ସେଦିନ ସେଠୁ ମୁଁ ଆସିକି ଶୁଣେ ଯୁଗଳଙ୍କୁ, ଯୁଗଳ ଭାରି ଖୁସି ହୁଅନ୍ତି ଯେ ସେ ଅନୁଭବ କରନ୍ତି ସେତିକି ମୁଁ ଯେମିତି ଆଶ୍ରମରେ ଶୁଣୁଥିଲି ସେମିତି ଇଏ ଶୁଣୁଛନ୍ତି। ତାପରେ ମୁଁ ସର୍ଭିସ୍ କରୁଥିଲି ସରକାରୀ, ତାପରେ ମୋତେ ପଠେଇଲେ ଥରେ ମାନେ ସମ୍ବଲପୁର ଟୁର୍ରେ। ମୁଁ କହିଲି ଆଚ୍ଛା ହଉ ଯିବି, ସେଠୁ କ'ଣ କରିବି? ଖାଦ୍ୟ ପାଣି ତ ସୁଯୋଗ ପାଇଁ କରିଦେଇଛି, କିନ୍ତୁ ମୋତେ ଭଉଣୀ କ'ଣ କଲେ ନା ଘରେ ପରଟା ଏବଂ ଆଳୁ ଭଜା ଦେଲେ। ମୁଁ ସେଦିନ ରାତିରେ ଗଲି, ତାପର ଦିନ ଭୋରୁ ପହଞ୍ଚିଲି ସମ୍ବଲପୁରରେ, ଅଫିସ୍ କାମ ସାରିଲି, ଗାଧେଇକି ଏମିତି ବାହାରୁଛି ପଦାକୁ, ମୋତେ 2 ଜଣ ବ୍ରହ୍ମା କୁମାର ସେ ରାସ୍ତାରେ ଯାଉଥିଲେ ସକାଳୁ କ୍ଲାସ୍ କରିବାକୁ, ମୋତେ ଦେଖିଲେ ଯେମିତି ମୁଁ ତାଙ୍କୁ ଉପସନ୍ତ କଲି, ମୋତେ କହିଲେ ଚାଲନ୍ତୁ ହୋଇ ଆଶ୍ରମ ଯିବା। ସେଠାରେ ଆଶ୍ରମକୁ ଗଲି, ଆଶ୍ରମ ଯିବା ପରେ ସେଠି ବି ସେମିତି ବହୁତ ଖୁସି ଲାଗିଲା, ସେମାନେ ମୋତେ ନିମନ୍ତ୍ରଣ ଦେଲେ ଯେ ଏଠିକି ଆସିବ ଖାଇକିରି ଯିବ। ଦେଖନ୍ତୁ ବଡ଼ ଖୁସିର କଥା, ଭଗବାନ କେମିତି ଆମକୁ ସହଯୋଗ କରନ୍ତି। ମୋତେ ସମ୍ବଲପୁରରେ ମୋତେ ଖାଦ୍ୟ ପାଇଁ ମାନେ ଆହ୍ୱାନ କଲେ ପାର୍ବତୀ ଭଉଣୀ, ତାପରେ ମୁଁ ସେଦିନ ସେଠି ଖାଇ ପିଇକି ରାତିରେ ପୁଣି ଆସିଲି। ଏତେ ଆନନ୍ଦ, ଭଗବାନ ସବୁ ଜାଗାରେ ଆମକୁ ସାହାଯ୍ୟ କରିବେ, କେବଳ ଆମର ନିଶ୍ଚୟ ବୁଦ୍ଧି ଦରକାର, ଭଗବାନ ଉପରେ ଭରସା ଦରକାର। ଆଚ୍ଛା, ଓମ୍ ଶାନ୍ତି, ନମସ୍କାର।